ରାଧେ ରାଧେ। ମୁଁ ଆପଣମାନଙ୍କୁ welcome କରୁଛି ମୋର ଫର୍ଷ୍ଟ ମିନି ବ୍ଲଗ୍କୁ। ଆଜି ସକାଳୁ ସକାଳୁ ଗାଧେଇ ପାଧେଇ ପୂଜା ସାରି ମୁଁ ବାହାରି ପଡ଼ିଲି ମାଆଙ୍କ ମନ୍ଦିର, କାହିଁକିନା ମାଆଙ୍କ ମନ୍ଦିରରେ ଥିଲା କଳସ ବୁଡ଼ା। ସେଠି ପହଞ୍ଚିଲା ପରେ ମୁଁ ପ୍ରଥମେ ବାବା ଗଣେଶଙ୍କୁ ଦର୍ଶନ କଲି ଆଉ ତାପରେ ମା ସନ୍ତୋଷୀଙ୍କୁ। ଦେଖନ୍ତୁ, ମା ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି। ତାଙ୍କ ଉପରୁ ତ ମୋ ନଜର ହଟୁନି। ହଁ ଆଜ୍ଞା, ମୋ ବାହାଘରକୁ ବର୍ଷେ ପୁରିଗଲା ଆଉ ଏ ବର୍ଷେ ଭିତରେ ମୁଁ ମୋ ଶାଶୁଘରେ ରହି ବହୁତ କିଛି ଶିଖିଗଲିଣି। ଦେଖୁନାହାନ୍ତି, ମୁଁ ଛିଡ଼ା ହେଇକି କେମିତି ସେଠି ହୁଳହୁଳି ପକାଉଛି। ଆଜି ମାଆଙ୍କର କଳସ ବୁଡ଼ାକୁ ନେଇ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି, କାହିଁକିନା ଏଇଟା ଥିଲା ମୋର ପ୍ରଥମ କଳସ ବୁଡ଼ା। ଭକ୍ତମାନେ ସେଠି କେତେ ଖୁସିରେ କଳସ ବୁଡ଼େଇବାକୁ ଯାଉଥିଲେ। ଏତେ ବଡ଼ ଖରା ହେଉଥିଲା, କିନ୍ତୁ ତଥାପି ସମସ୍ତଙ୍କ ମୁହଁରେ ଥିଲା ହସ, କାହିଁକିନା ମାଆଙ୍କର କାମ ନା, ସେଥିପାଇଁ। ମୋତେ ଟିକେ କଷ୍ଟ ହେଉଥିଲା, ତଥାପି ମାଆଙ୍କ ନାଁ ସୁମାରି ମୁଁ ଚାଲିଲି ନଈ ତୁଠକୁ। ନଈ ତୁଠରେ ପହଞ୍ଚିଲା ପରେ ନନାମାନେ ପୂଜାପାଠ ଆରମ୍ଭ କରିଦେଲେ ଆଉ ମାଆଙ୍କୁ ଡାକି ଆମେ ବାହାରିଲୁ କଳସ ବୁଡ଼େଇବାକୁ, କାହିଁକି ନା ନଈରେ ତ ମୁଁ ଆଜି ପ୍ରଥମ ଗାଧେଇବି। ମୋତେ ବହୁତ ଡର ଲାଗୁଛି, ତଥାପି ମାଆଙ୍କୁ ଡାକି ଡାକି ମୁଁ ଯାଉଥାଏ। ଆଉ କଳସ ବୁଡ଼େଇ ପାଣି ଆଣିଲୁ ଆଉ ତାପରେ ମାଆଙ୍କ ମନ୍ଦିରକୁ ଫେରିଲୁ। ଆଉ ହଁ, ମାଆଙ୍କର ଯଜ୍ଞ ମଧ୍ୟ ଷ୍ଟାର୍ଟ ହେଇଯାଇଛି। ଯଦି ଆପଣମାନେ ମାଆଙ୍କର ଯଜ୍ଞ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡେରି ନକରି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପାର୍ଟ 2କୁ ଅପେକ୍ଷା କରନ୍ତୁ। ରହିଲି, ରାଧେ ରାଧେ।